ସେତେବେଳେ କୋରୋନା ପ୍ରଥମେ ଆସିଥିଲା, ବିଏମ୍ସି ଯେଉଁଭଳି ଭାବରେ ତତ୍ପର ହୋଇକି ସବୁ ଜାଗା ଯେଉଁ ରହିଛି ଜନଗହଳିପୂର୍ଣ୍ଣ ଜାଗାଗୁଡ଼ିକରେ ଚଢ଼ାଉ କରୁଥିଲା, ଅତର୍ଛିଆ ଯାଇକି ଜାଗାଗୁଡ଼ିକୁ ସିଲ୍ କରୁଥିଲା ଏବଂ ବିଭିନ୍ନ ଯେଉଁ ଯେଉଁ ଜାଗାରେ ମାସ୍କ ପିନ୍ଧି ନଥିଲେ, ସାନିଟାଇଜର ବ୍ୟବହାର କରୁନଥିଲେ, ସେହି ଜାଗାଗୁଡ଼ିକୁ ମଧ୍ୟ ସିଲ୍ କରାହେଉଥିଲା। କିନ୍ତୁ ଯେତେବେଳେ ପରବର୍ତ୍ତୀ ଧୀରେ ଧୀରେ ଯେତେବେଳେ ପର୍ଯ୍ୟାୟରେ ଆମେ ସମସ୍ତେ ଦେଖିଛୁ, ଧୀରେ ଧୀରେ ଯେତେବେଳେ କୋରୋନାର ଗ୍ରାଫ ତଳମୁହାଁ ହେବାରେ ଲାଗିଲା, ସବୁ ଜାଗାରେ ଲୋକଙ୍କର ପୁଣି ଥରେ ଭିଡ଼ ଜମିଲା। ମଲ୍ ଠାରୁ ଆରମ୍ଭ କରିକି ରାସ୍ତାକଡ଼ ଫୁଟପାଥ ସବୁ ଜାଗାରେ ଲୋକଙ୍କର ଭିଡ଼ ଜମିଲା। ପାର୍କ କଥା କୁହନ୍ତୁ, ବିଭିନ୍ନ ଯେଉଁ ଜାଗାଗୁଡ଼ିକ ରହିଛି ସବୁ ଜାଗାରେ ଭିଡ଼ ରହିଲା ଏବଂ ଯେଉଁ ରହିଛି ଧାର୍ମିକ ଅନୁଷ୍ଠାନଗୁଡ଼ିକ ମଧ୍ୟ ଧୀରେ ଧୀରେ ଯେତେବେଳେ ଖୋଲିଲା, ପ୍ରଥମେ ପ୍ରଥମେ କୋଭିଡ୍ ଟେଷ୍ଟ ହେଉଥିଲା, ଲୋକ ଭିତରକୁ ଯାଉଥିଲେ, ପରବର୍ତ୍ତୀ ସ୍ଥିତିରେ ତାକୁ ମଧ୍ୟ ବନ୍ଦ କରିଦିଆଗଲା, କେବଳ ଥର୍ମାଲ ସ୍କ୍ରିନିଂରେ ଲୋକଙ୍କୁ ଭିତରକୁ ଛଡ଼ାଯାଉଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ଯେତେବେଳେ ନୂଆ ଷ୍ଟ୍ରେନ୍ ଆସିବାର ଯେତେବେଳେ ସବୁଆଡ଼ୁ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି, କାରଣ ଆମେ ଯେତେବେଳେ ମହାରାଷ୍ଟ୍ର କଥା କହୁଛେ, କେରଳ କଥା କହୁଛେ, ସେସବୁ ରାଜ୍ୟଗୁଡ଼ିକରେ ନୂଆ ଷ୍ଟ୍ରେନ୍ ପୁଣି ଥରେ ଦେଖିବାକୁ ମିଳିଲା। ତ ନୂଆ ଷ୍ଟ୍ରେନ୍ର କ'ଣ କ୍ୟାରେକ୍ଟର ରହିଛି ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ତର୍ଜମା କରାହୋଇପାରିନାହିଁ, କାରଣ ପୂର୍ବରୁ ଯାହା କୋଭିଡ୍ ସିଚୁଏସନ୍ ଥିଲା, ନୂଆ ଷ୍ଟ୍ରେନ୍ରେ କ'ଣ ଏହାରୁ ଆହୁରି ଅଧିକ ସିଚୁଏସନ୍ ଖରାପ ହେବ କି ତାକୁ ନେଇ ମଧ୍ୟ ବର୍ତ୍ତମାନ ତର୍ଜମା ଚାଲିଛି। ଏବଂ ଯାହା ରହିଥିଲା ଗତକାଲି ମଧ୍ୟ ଡିସିପି ନିଜର ପ୍ରତିକ୍ରିୟା ରଖିଥିଲେ, ଯେଉଁ ଯେଉଁ ଜାଗାଗୁଡ଼ିକରେ ଲୋକେ ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର ୟୁଜ୍ କରୁନାହାନ୍ତି ବା ଅଧିକ ଭିଡ଼ ଲଗାଉଛନ୍ତି, ସେହି ଜାଗାଗୁଡ଼ିକରେ ପୁଣି ଥରେ ପୋଲିସ ମଧ୍ୟ ଚେକିଂ କରିବ। ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ସୂଚନା ମିଳିଛି କି ଯେଉଁ ଯେଉଁ ଜାଗାଗୁଡ଼ିକରେ ଭିଡ଼ ରହିବ ଏବଂ ଅଧିକ ଲୋକ ଯେଉଁ ଯେଉଁ ଜାଗାରେ ଜନଗହଳି ଅଧିକ ଲୋକ ଦେଖାଦେବେ, ସାମାଜିକ ଅନୁଷ୍ଠାନ କଥା କୁହନ୍ତୁ ବା କୌଣସି ଯେଉଁ ଯାହା ବି ଜାଗାଗୁଡ଼ିକ ରହିଛି, ଯେଉଁ ଅଞ୍ଚଳଗୁଡ଼ିକରେ ଲୋକଙ୍କର ଭିଡ଼ ଅଧିକ ଦେଖାଯିବ, ସେହି ଜାଗାଗୁଡ଼ିକରେ ଫାଇନ୍ କଟାଯିବ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ବିଏମ୍ସି ହଠାତ୍ ସ୍ଥାନରେ ପହଞ୍ଚିକି ଲୋକଙ୍କ ପାଖରୁ ଫାଇନ୍ ଆଦାୟ କରୁଥିଲା, ଯେଉଁମାନେ ମାସ୍କ ପିନ୍ଧୁନଥିଲେ, ସାନିଟାଇଜର ୟୁଜ୍ କରୁନଥିଲେ ଏବଂ ବିଭିନ୍ନ ସବୁ ପଦକ୍ଷେପ ନିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ଯେତେବେଳେ ଦେଖିଲେ ଆମେ, ଯେତେବେଳେ ଧୀରେ ଧୀରେ କୋଭିଡ୍ ସିଚୁଏସନ୍ ହାତ ମୁଠାକୁ ଆସିଲା ଭଳି ଯେତେବେଳେ ମନେ ହେଉଥିଲା, ପୁଣି ଥରେ ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ବାହାରିଛି।